ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ଏତେ ବର୍ଷାରେ ଆମେ ଆଜି ବାହାରିଲୁ, ସଣ୍ଡେରେ ଟିକେ ବାହାରିଲୁ ବୁଲି ଯିବା ପାଇଁ। ସେ ସପିଂ ଯିବା ବାଟରେ ଦେଖିଲୁ ଗୋଟେ ବିଜୟ ଢାବା। ବହୁତ ଇଚ୍ଛା ହେଲା ଏଠି ଟିକେ ଗରମ ଗରମ କ'ଣ ଟିକେ ଖାଇବାକୁ, ଭାରି ଇଚ୍ଛା ହେଲା। ଆମ ଗାଡ଼ିଟା ଅଟକି ଯାଇଥିଲା ଏଇ ବିଜୟ ଢାବା ପାଖରେ। ଫାଇନାଲି ଆମେ ଏଣ୍ଟ୍ରି କଲୁ ବିଜୟ ଢାବା। ଏଣ୍ଟ୍ରି ଇସ୍, ତା ଭିତର ବହୁତ ଡେକୋରେଟର ବହୁତ ସୁନ୍ଦର ହେଇଛି। ଏଇଠି ବହୁତ ସୁନ୍ଦର ହେଇଛି ଏ ଢାବା। ଲୋକମାନେ କହୁଥିଲେ, ମୁଁ ଏ ଢାବା ବିଷୟରେ ବହୁତ ଶୁଣିଥିଲି। ଫାଇନାଲି ଆଜି ଫାଷ୍ଟ ଥର ମୁଁ ଏ ଢାବା ଭିତରକୁ ଆସିକି ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଟିକେ ବୁଲାବୁଲି କରିକି ବାହାରେ ଆସିଥିଲୁ ତ ଭାବିଲୁ ଟିକେ ଫ୍ରେଶ୍ ହେଇଯିବୁ। ଯାଇକି ଆମେ ଟିକେ ଫାଇନାଲି ଟିକେ ଫ୍ରେଶ୍ ହେଇଯାଉଛୁ। ବହୁତ ଟାୟାର୍ଡ଼ ଲାଗୁଥିଲା ନା, ସେଥିପାଇଁ। ଉଫ୍, କି ଥଣ୍ଡା ଥଣ୍ଡା ପାଣି, ବହୁତ ବଢ଼ିଆ ଲାଗୁଛି। ଟିକେ ମୁହଁ ଫୁହଁ ଟିକେ ଧୋଇ ପକେଇଲୁ। ତାପରେ ଫାଇନାଲି ଆମେ ବାହାରିଲୁ ଆହୁରି ଟିକେ ଡେକୋରେସନଟା ଟିକେ ଦେଖିବାକୁ। ଆମେ ଚାରିଆଡ଼େ ଟିକେ ବୁଲାବୁଲି କଲୁ। ଓଃ, ବହୁତ ସୁନ୍ଦର ହେଇଛି। ଯାହା ଲୋକମାନେ କହୁଥିଲେ ଢାବା ବିଷୟରେ ମୁଁ ଶୁଣିଥିଲି, ତା ଦେଖିକି ନିଜେ ରିଏଲାଇଜ୍ କରୁଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯିଏ ଦେଖିନାହାନ୍ତି, ଆସନ୍ତୁ ଦେଖିବେ। ଫାଇନାଲି ଆମେ ପ୍ରଥମ ପାହାଚ ଟିକେ ଏବେ କ୍ରସ୍ କଲୁ। ଆହା, ଯେମିତି ଲାଗୁଛି ଟ୍ରେନ୍ର ବଗି ଭିତରେ ଯେମିତି ଆମେ ପଶି ଯାଇଛୁ। ବହୁତ ସୁନ୍ଦର ଲାଗୁଛି। ଧୀରେ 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 ଆମେ ଏଣ୍ଟ୍ରି ମାରୁଛୁ। ପ୍ରଥମ ଷ୍ଟେପ୍ଟା ଗଲା, ତାପରେ ଆମେ ଏଣ୍ଟ୍ରି ମାରିଲୁ, ସେକେଣ୍ଡ ଷ୍ଟେପ୍କୁ ଗଲୁ। ଯେମିତି ଟ୍ରେନ୍ରେ ବସିକି ଫାଷ୍ଟ ବଗିରେ ଯେମିତି ବସିଲା ଭଳିଆ ଲାଗୁଛି। ଫେର ସେକେଣ୍ଡ ଷ୍ଟେପ୍କୁ ଆମେ ମାନେ ଚାଲିଲୁ। I love ବିଜୟ ଢାବା, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ଉପର ଷ୍ଟେପ୍ରେ ପହଞ୍ଚି ଗଲୁ। ଯେମିତି ଲାଗୁଛି ଟ୍ରେନ୍ର ବଗି ଭିତରେ ଆମେ ପଶି ପଶିକା ଯାଉଛୁ। ଆଉ ଫାଇନାଲି ଆମେ ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲୁ। ଯେମିତି ଲାଗୁଛି ଆମେ ଟ୍ରେନ୍ ବଗି ଭିତରେ ପଶି ପଶିକା ଯାଉଛୁ। ଯାଇକି ଫାଇନାଲି ଆମେ ଆମର ଟେବୁଲ୍ ଉପରେ ଆମେ ଫାଇନାଲି ପହଞ୍ଚିଗଲୁ। ବାପରେ, ତା ଡେକୋରେସନ୍ ଲାଗୁଛି ଆମେ ତ ପୁରା ପଶିଛୁ ତା ଭିତରେ, ପଶି ପଶିକା ଯାଇକି କେଉଁଠି ପହଞ୍ଚିଲୁଣି। Wow, very nice. ଯାହା ଶୁଣିଥିଲି, ନିଜେ ଦେଖିକି ରିଏଲାଇଜ୍ କରୁଛି, ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟ। ଆପଣମାନେ ବି ଥରେ ଆସିକି ଦେଖନ୍ତୁ କେମିତି ଲାଗୁଛି। ଯେମିତି ଆମେ ଟ୍ରେନ୍ର ବଗି ଭିତରେ ବସିଛୁ। କିଛି ସମୟ ୱେଟ୍ କଲୁ, ତାପରେ ଫାଇନାଲି ଟିକେ ଷ୍ଟାର୍ଟର ପାଇଁ ଆମେ ଟିକେ ଅର୍ଡ଼ର କରିଦେଲୁ। ଫାଇନାଲି ମସଲା ପାମ୍ପଡ଼ ଟିକେ ଅର୍ଡ଼ର କରିଥିଲୁ। ବହୁତ ଟେଷ୍ଟି ଲାଗୁଛି। ମସଲା ପାମ୍ପଡ଼ ଖାଇକି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଥରେ ଆସିକି ଟିକେ ଆସିଲେ ଜାଣିପାରିବେ ଯେ କେତେ ସୁନ୍ଦର ଏଠି ମାନେ ଯେଉଁ ଡେକୋରେସନ୍ ହେଇଛି, ତାଙ୍କର ଯେଉଁ ସର୍ଭିଂ ପର୍ସନଟା ବହୁତ ବଢ଼ିଆ ଲାଗୁଛି। ମସଲା ପାମ୍ପଡ଼ଟା ୱାଓ, ଭେରି ନାଇସ୍। ତାପରେ କିଛି ସମୟ ୱେଟ୍ କଲା ପରେ ଭାବିଲୁ, ବହୁତ ଥଣ୍ଡା ପାଗ ନା, ଭାବିଲୁ ଟିକେ ଚାଲ ସୁପ୍ ଟିକେ ଅର୍ଡ଼ର କରିଦେବା। ଟିକେ ଭେଜ୍ ସୁପ୍ ଟିକେ କିଛି ମାନେ ଅର୍ଡ଼ର କରିକି ଆମେ ଟିକେ ପିଇଲୁ। ବହୁତ ବାହାରେ ବହୁତ ବର୍ଷା ହେଉଛି ନା, ସେଥିପାଇଁ ଟିକେ ସୁପ୍ ଭାବିଲୁ ଟିକେ ପିଇଦେବା ବୋଲିକି। ବହୁତ ଟେଷ୍ଟି ହେଇଥିଲା ଭେଜ୍ ସୁପ୍ଟା। ଆଉ ସ୍ନେହା, ଦିବ୍ୟ ତ ବହୁତ ମଜା କରୁଛନ୍ତି, ତା ବାବା ବି ବହୁତ ମସ୍ତି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ତାପରେ କିଛି ସମୟ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲୁ, ତାପରେ ଭେଜ୍ ସୁପ୍ ଅର୍ଡ଼ର କଲୁ। ତାପରେ ସବୁ ଖାନା ପିନା ସରିଲା ପରେ ଫାଇନାଲି ଭାବିଲୁ ଫେରେ କିଛି ଅର୍ଡ଼ର କରିବୁ ବୋଲିକି, ଆମେ କିଛି ଖାଇବୁ। ଏଠି ତ ଷ୍ଟାର୍ଟର ଥିଲା ନା, ସୁପ୍ଟା ଆଉ ମସଲା ପାମ୍ପଡ଼ଟା ଷ୍ଟାର୍ଟର ଥିଲା। ତାପରେ ଆମେ ଭାବିଲୁ କ'ଣ ଟିକେ ଅର୍ଡ଼ର କରିବୁ। ତାପରେ ଆମେ ଫାଇନାଲି ଅର୍ଡ଼ର କରିଦେଲୁ କିଛି ଯେଉଁ ବଟର ନାନ୍ ଆଉ ପନିର ମସରୁମ୍, ଏମିତି ବହୁତ ସାରା ଆଇଟମ୍ ବହୁତ ଅର୍ଡ଼ର କଲୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଶ୍ରୀ ଜଗନ୍ନାଥ, ରହିଲି, ଟା।